ଫ୍ରେଣ୍ଡ ଆଗରୁ ଆପଣଙ୍କୁ ଯିଏ କମେଣ୍ଟ କରୁଥିଲେ ଆପଣ ଖାଲି କମେଣ୍ଟର ରିପ୍ଲାଏ ଦେଇଥିଲେ, ଏବେ ଫେର୍ ୟୁଟ୍ୟୁବ୍ ପୁଣି ଥରେ ନ୍ୟୁ ଅପଡ଼େଟ୍ ଦେଇଛି ଯେ ଆପଣ କମେଣ୍ଟ ସହିତ ଆପଣଙ୍କର ଯେଉଁ କମେଣ୍ଟ କରୁଥିଲେ ସେ କମେଣ୍ଟକୁ ଆପଣ ରିପ୍ଲାଏ ଦେଇଥିଲେ, କମ୍ୟୁନିଟି ଟ୍ୟାବ୍ରେ ଯେଉଁ କମେଣ୍ଟ କରୁଥିଲେ ସେ କମ୍ୟୁନିଟି ଟ୍ୟାବ୍ରେ ବି କମେଣ୍ଟ ଯେଉଁ ଆପଣ ଦେଖିପାରୁନଥିଲେ ଏବେ ଆପଣ ଏକା ସାଙ୍ଗରେ କମେଣ୍ଟ, କମ୍ୟୁନିଟି ଟ୍ୟାବ୍ ଆହୁରି ବି ନୂଆ ନୂଆ ଫିଚର୍ ଅଛି ଆପଣ ଦେଖିବାକୁ ପାଇପାରିବେ। ଆପଣ ଏଇ ଭିଡ଼ିଓକୁ ଶେଷ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ପ୍ରଥମେ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ କମେଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କମେଣ୍ଟ ଉପରେ ଆପଣ ପ୍ରଥମେ ଫ୍ରେଣ୍ଡସ୍ ୟା ଉପରେ ଆପଣ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର କମେଣ୍ଟ ଆସିଗଲା। ଏଇଠି ଫ୍ରେଣ୍ଡ ଦେଖନ୍ତୁ ଲେଖିଛନ୍ତି କମେଣ୍ଟ, ଆପଣଙ୍କର 28 ଦିନରେ ଆପଣଙ୍କର କମେଣ୍ଟ କେତେଟି ଆସିଛି, 26 ଆପଣଙ୍କର କମେଣ୍ଟ ଆସିଛି। ତାପରେ ଦେଇଛନ୍ତି ରିଟର୍ଣ୍ଣ ଭିୱର୍ସ, ରିଟର୍ଣ୍ଣ ଭିୱର୍ସ ଆପଣ ଦେଖିପାରିବେ, ଚେକ୍ କରିପାରିବେ, ଆପଣ ଜାଣିପାରିବେ ଆପଣ କମେଣ୍ଟ ଆପଣଙ୍କୁ କିଏ କଲା, କମେଣ୍ଟ ଆପଣଙ୍କର କେତେଟି ଆସିଛି ଆଉ କେତେ ଆପଣଙ୍କର ରିଟର୍ଣ୍ଣ ଭିୱର୍ସ ତାକୁ ବି ଆପଣ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଏ ତଳକୁ ଆସନ୍ତୁ, ତଳକୁ ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ କମ୍ୟୁନିଟି ଗାଇଡ଼ ଦେଖିଛନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡ ଦେଖନ୍ତୁ ଏଠି ଲେଖିଛନ୍ତି କମ୍ୟୁନିଟି ଗାଇଡ଼, ଆପଣ ଏଠି କମ୍ୟୁନିଟିକୁ ଆପଣ ଗାଇଡ଼ କରିପାରିବେ ଆପଣଙ୍କର କମ୍ୟୁନିଟି ଟ୍ୟାବ୍ରେ କିଏ କିଏ କେତେଟି ଆପଣଙ୍କର କମେଣ୍ଟ କରିଛି ତାକୁ ବି ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଏ ଦେଖନ୍ତୁ ନଳିନୀ ଫିସିଂ ବ୍ଲଗ୍, ତାପରେ ଦେଖନ୍ତୁ ଫେଣ୍ଡ ଲେଖିଛନ୍ତି ଆମ୍ବୁଲି ଧୁରା, ଦୁଇଟା କମେଣ୍ଟ କରିଛନ୍ତି। ତାପରେ ଆହୁରି ଆପଣଙ୍କୁ ଯିଏ ବି କମେଣ୍ଟ କରିଥିବ ତାପରେ ଦେଖନ୍ତୁ ଏଇଠି ଆପଣ ସବୁ ଚେକ୍ କରିପାରିବେ। ଆପଣଙ୍କୁ ଦେଖନ୍ତୁ କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କର କିଏ କିଏ କମେଣ୍ଟ କରୁଛନ୍ତି, କିଏ ଆପଣଙ୍କର ଭିୱର୍ସ କମେଣ୍ଟ କରୁଛନ୍ତି ତାକୁ ଆପଣ ଟିକେ ଜାଣିପାରିବେ, କିଏ କେତେଟି ଆପଣଙ୍କର କମେଣ୍ଟ ଟ୍ୟାବ୍ରେ କମେଣ୍ଟ କଲା, କମେଣ୍ଟ ଟ୍ୟାବ୍ରେ କମେଣ୍ଟ କରିଛି। ତାପରେ ଏଇଠି ଆପଣ ନିଜ କମେଣ୍ଟ ଆପଣ ଚେକ୍ କରିପାରିବେ, ଆପଣଙ୍କର 28 ଦିନରେ କେତେଟି କମେଣ୍ଟ ଆସିଛି ଆପଣ ଚେକ୍ କରିପାରିବେ, ରିଟର୍ନ ଭିୱର୍ ଆପଣଙ୍କର କେତିକି ଥିଲା। ତାପରେ ଲେଖିଛନ୍ତି ଏଠି ଭିୟୁ ଅଲ୍, ସେ ଭିୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଫେଣ୍ଡ ଦେଖନ୍ତୁ ଏଇଠି ଆପଣଙ୍କର ଟୋଟାଲ ଆପଣ ଯେଉଁ ଆଗରେ ଯେଉଁ ଆପଣଙ୍କର କମେଣ୍ଟ ଆପଣ ଦେଖିଥିଲେ ସେମିତି ଆପଣ ଆପଣଙ୍କର କମେଣ୍ଟ ପୁଣି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ସେମିତି ଆପଣଙ୍କର ପୁଣି କମେଣ୍ଟ ଆପଣ ଏଇଠି ଦେଖିପାରିବେ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ସେମିତି ଆପଣ ଏଇଠି ପେମେଣ୍ଟ ଦେଖିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କ ଲେଖିଛନ୍ତି ଫ୍ରେଣ୍ଡ ଦେଖନ୍ତୁ ସବସ୍କ୍ରାଇବର୍ କଣ୍ଟାକ୍ଟ, ସବସ୍କ୍ରାଇବର୍ କଣ୍ଟାକ୍ଟ ଆପଣଙ୍କୁ ଯେ ସବସ୍କ୍ରାଇବ୍ କରିଛି ସେ କେତେ ସବସ୍କ୍ରାଇବ୍ ହେଲା ଆପଣଙ୍କୁ ସବସ୍କ୍ରାଇବ୍ କରିଛି ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ 1K ଉପରେ କ୍ଲିକ୍ କରିଦେଲି, 1K ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ ଏଇ ଚ୍ୟାନେଲ୍ଟି ମୋର ଯେଉଁ ଟେକ୍ ଓଡ଼ିଶା ଟୁଡ଼େ, ଟେକ୍ ଓଡ଼ିଶା ଟୁଡ଼େ ଏହାଙ୍କର ଏ 1K ଉପରେ ପ୍ଲସ୍ ଏହାଙ୍କର ସବସ୍କ୍ରାଇବ୍ ଇଏ ମୋତେ ଫଲୋ କରିଛି। ତାପରେ ଏଇଠି ଦେଖନ୍ତୁ ରାଞ୍ଚା ୟୁଟ୍ୟୁବର ଏ 1K ଏହାଙ୍କର ଫଲୋ ହେଇଛି, ଯେଉଁମାନଙ୍କର 1000 ଉପରେ ସବସ୍କ୍ରାଇବ୍ ହେଇଛି ସେମାନଙ୍କର ଏଇଠି ଚେକ୍ କରିବେ। ଦେଖନ୍ତୁ ଆହୁରି ବି ଆପଣ ଚେକ୍ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଏ ଅପଡ଼େଟ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆପଣ କେମିତି ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ଆସିବି ଏଇ ଚ୍ୟାନେଲ୍ରେ, ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରନ୍ତୁ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।